तो ଏଠି ଦେଖନ୍ତୁ ଝିଅ ଖେଳିବା ପାଇଁ ମନ କଲା ତ ସେଠି ତାକୁ କ'ଣ କଲା ଏରୋପ୍ଲେନ୍ର ଯେଉଁଟା ଖେଳନା ଯେଉଁଟାକି ଏରୋପ୍ଲେନ୍ ଟାଇପ୍ର ତ ସେଠି ଆମେ ତାକୁ ବସେଇ ଦେଇଛୁ କିନ୍ତୁ ସେ ଖେଳନାରେ ଖେଳିବା ପରେ ତାପରେ ଯେଉଁ ହାଲତ ତାର ହେଇଛି ତାକୁ ନ ଦେଖିଲେ ନ ହେବ। ସେ ପୁରା ଡରିକି ଛାନିଆ ତାକୁ ତାର ଷ୍ଟେରିଂ ଟାଇପ୍ର ଦିଆଯାଇଥିଲା ଭିତରେ କି ତାକୁ ବୁଲେଇବା ପାଇଁ କିନ୍ତୁ ସେ ବୁଲେଇଲା ନାହିଁ ଡରିକି ସେ କ'ଣ କରିଛି ନା ଆଖି ବନ୍ଦ କରିକି ପୁରା ଚୁପ୍ କି ସାଇଲେଣ୍ଟ ହେଇକି ବସିଛି। ତାକୁ ଏଇଟା 5 ରାଉଣ୍ଡରେ 50 ଟଙ୍କା ବୋଲେଇଥିଲା କିନ୍ତୁ ଏଟାକୁ ସେ 10 ରାଉଣ୍ଡ କରିଛି 10 ରାଉଣ୍ଡ ଏଭବ୍ କରିଛି। ତାପରେ ଆମେ ଭାବୁଥିଲୁ ଅଧାରୁ ଅଟକେଇ ଦେବୁ କାରଣ ସେ ଡରିଗଲାଣି ବୋଲି ତାପରେ ଆମେ କହିଲୁ ନାଇଁ ସେ ଘୁରଉଥିଲା ତ ସେଥିପାଇଁ ଆମେ କ'ଣ କଲୁ ନାଇଁ ସେଇଟା ଘୁରେଇ ସାରୁ। ତ ସେ 10 ରାଉଣ୍ଡ କରିସାରିଲା ପରେ ତାକୁ ସେ ଓହ୍ଲେଇ ଦେଲା। ତ ଏଠି ଦେଖିପାରୁଥିବେ ଗୋଟେ ପରେ ଗୋଟେ ଛୁଆ ଯିଏକି ସବୁ ଓହ୍ଲେଇ ପଡ଼ିଲେ ଆଉ ନେକ୍ସଟ ଯେଉଁମାନେ ଚଢ଼ିବାକୁ ଚାହୁଁଛନ୍ତି ତାକୁ ଚଢ଼ଉଛି ତାପରେ ହେଇସାରିଲା ପରେ ରାଉଣ୍ଡ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଓହ୍ଲେଇ ଦେବ। କିନ୍ତୁ ଝିଅର ତ ପୁରା ହାଲତ ଢିଲା ହେଇଯାଇଛି ଘୋରି ଘୋରିକି ତାପରେ କହିଲା ନାଇଁ ମୁଁ ଆଉ ବସିବିନି କେବେ ବି ଯେହେତୁ ଛୋଟ ଛୁଆ ମୁଣ୍ଡ ଘୁରଉଛି ସେଥିପାଇଁ